ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ପେଡ଼ା ବନେଇବା, ଯେଉଁଟାକୁ ଆପଣ 10ରୁ 15 ମିନିଟ୍ ଭିତରେ ଆରାମସେ ବନେଇ ପାରିବେ। ବେଶୀ କିଛି ପରିଶ୍ରମ ବି କରିବା ପାଇଁ ପଡ଼ିବନି ଆଉ କମ୍ ଟାଇମ୍ ଭିତରେ ମାର୍କେଟଠୁ ବି ବହୁତ ହି ବଢ଼ିଆ ପେଡ଼ା ଆପଣ ଘରେ ବନେଇ ପାରିବେ। ତ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ପେଡ଼ା ବନେଇବା ପାଇଁ ଫାର୍ଷ୍ଟ ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଛି। ସେଇଥିରେ ଆମେ 1/4 କପ୍ ନେଇଯିବା କାଜୁ। ଏଇଠି ମୁଁ ଟୁକୁଡ଼ା କାଜୁଟା ୟୁଜ୍ କରିଛି, ଗୋଟା କାଜୁ ବି ଆପଣ ନେଇପାରିବେ। ତ ଏବେ ଆମେ କାଜୁଟାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବା। ଆଉ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନା, ତାକୁ ପଲ୍ସ ମୋଡ଼୍ରେ ହିଁ କରିବେ। ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିକି ଅନ୍ କରିକି ଅଫ୍ କରିବେ, ଏଗେନ୍ ଆପଣ ଗୋଟେ ସେକେଣ୍ଡ ପାଇଁ ଅନ୍ କରିକି ଅଫ୍ କରିବେ। ତ ଏମିତି କଲେ କ'ଣ ହେବ ନା, କାଜୁରୁ ତେଲ ବାହାରିବନି ଆଉ ଇଜିଲି ପାଉଡ଼ର ହେଇଯିବ। ତ ଏଇଠି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ହାଲକା ଦରଦରା ଅଛି। ଏମିତି ହେଲେ ଆମର ଯେଉଁ ପେଡ଼ାର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଅଧା କପ୍ ଫ୍ରେଶ୍ କ୍ରିମ୍। ବା ଫ୍ରେଶ୍ କ୍ରିମ୍ ଯଦି ଘରେ ନାହିଁ, ତ ଘରେ ଯଦି ଆପଣ କ୍ଷୀରରୁ ସର ରଖୁଛନ୍ତି, ତ ସେ ଫ୍ରେଶ୍ ସରଟାକୁ ଆପଣ ଅଧା କପ୍ ମାପିକି ଏଥିରେ ଆଡ଼୍ କରିବେ। ଆଉ ଏଥିରେ ସର ବା ଫ୍ରେଶ୍ କ୍ରିମ୍ଟା ପକାଇଲେ କ'ଣ ହେବ ନା, ଆମର ଯେଉଁ ପେଡ଼ାର ଟେକ୍ସଚର୍ଟା ଏକଦମ କ୍ରିମି ବନିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୋଟେ କପ୍ ଭରିକି ବା 200 ଗ୍ରାମର କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍। ଆଉ ଏଇଠି ଦେଖନ୍ତୁ, 200 ଗ୍ରାମର ପନିର ମୁଁ ନେଇଛି। ପନିର ଜାଗାରେ ଆପଣ ଛେନା ବି ନେଇପାରିବେ, ଘରେ ତିଆରି କରିକି ଫ୍ରେଶ୍ ଛେନା ବି ୟୁଜ୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଛେନାରେ ଯେମିତି ଆପଣଙ୍କର ମଏଶ୍ଚର ବେଶୀ ନ ରୁହେ। ଯଦି ବେଶୀ ମଏଶ୍ଚର ରହିଯିବ, ତ ଭାଗ ମାପ ଏପଟ ସେପଟ ହେଇଯିବ ଆଉ ପେଡ଼ା ଆପଣଙ୍କର ପରଫେକ୍ଟ ବନିବନି। ତ ପନିରଟାକୁ ଏବେ ଆମେ ଏମିତି ହାତରେ ଟିକିଏ ଗୁଣ୍ଡ କରିଦେବା। ଖଣ୍ଡ ଖଣ୍ଡ କରିଦେଲେ ସେଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଇଜି ହେବ। ତ ଫାର୍ଷ୍ଟ ଆମେ ପନିରକୁ ଏମିତି ଖଣ୍ଡ ଖଣ୍ଡ କରିକି ହାତରେ ଟିକିଏ ଗୁଣ୍ଡ କରିଦେବା। ତାପରେ ସବୁ ପନିରକୁ ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ସବୁ ଜିନିଷ ଦେଇଥିଲେ, ସେ ଗ୍ରାଇଣ୍ଡର ଜାର୍ରେ ସବୁ ପନିରକୁ ଆମେ ଆଡ଼୍ କରିଦେବା। ତ ଏବେ ଆମେ ଏଥିରେ ଆଡ଼୍ କରିବା 1/3 କପ୍ ବା ଅଧା କପ୍ରୁ ଟିକେ କମ୍ କ୍ଷୀର। ଆଉ ଏଇଠି ଯେଉଁ ଆପଣ କ୍ଷୀରଟା ୟୁଜ୍ କରିବେ, କଞ୍ଚା କ୍ଷୀର ବି ନେଇପାରିବେ, ନହେଲେ କ୍ଷୀରଟାକୁ ସିଝେଇକି ତାକୁ ଥଣ୍ଡା କରିକି ବି ୟୁଜ୍ କରିପାରିବେ। ମୁଁ ଏଇଠି କଞ୍ଚା କ୍ଷୀର ନେଇଛି। ତ କ୍ଷୀର ଦେଇସାରିଲା ପରେ ଭଲ ଭାବରେ ଏମିତି ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏ ଦେଖନ୍ତୁ, ଆପଣ ଏଇଠି ନୋଟିସ୍ କରିପାରୁଥିବେ, ପନିରର ଛୋଟ ଛୋଟ କିଛି ଚଙ୍କ୍ସ ରହିଯାଇଛି। ତ ସେଇଥିରେ କିଛି ବି ଅସୁବିଧା ହେବନି। ଏସବୁକୁ ଏବେ ଆମେ ଗୋଟେ ଏମିତି ପ୍ୟାନ୍ରେ ଟ୍ରାନ୍ସଫର୍ କରିଦେବା। ଆଉ ଏଇଠି ନା ଆପଣ ଟ୍ରାଏ କରିବେ ଏମିତି ନନ୍ଷ୍ଟିକ୍ ପ୍ୟାନ୍ ବା ନନ୍ଷ୍ଟିକ୍ ତାୱା ୟୁଜ୍ କରିବା ପାଇଁ, ସେଇଥିରେ କୁକ୍ କରିବା ପାଇଁ ଇଜି ହେବ। ତ ନେକ୍ସଟ ଆମେ ଏଥିରେ ଗୋଟେ କପ୍ ଆଡ଼୍ କରିବା ମିଲ୍କ ପାଉଡ଼ର। ବା ଯଦି ଆପଣ ଓଜନରେ ବା ଗ୍ରାମ୍ସରେ ମାପିକି ନେବେ, ତ 125ରୁ 130 ଗ୍ରାମ ଆପଣ ଏଥିରେ ମିଲ୍କ ପାଉଡ଼ର ୟୁଜ୍ କରିବେ। ତ ଏଇଠି ନା ମୁଁ ଡ୍ୟାରି ହ୍ୱାଇଟନର୍ ୟୁଜ୍ କରିଛି। ଏଇଟା ବି ଗୋଟେ ମିଲ୍କ ପାଉଡ଼ର, ଅଲଗା ଅଲଗା ବ୍ରାଣ୍ଡର ଆସୁଛି ମାର୍କେଟକୁ ଡ୍ୟାରି ହ୍ୱାଇଟନର୍। ଆଉ ଡ୍ୟାରି ହ୍ୱାଇଟନର୍ ଯଦି ଆପଣ ୟୁଜ୍ କରିବେ, ବହୁତ ଇଜିଲି ମିକ୍ସ ହେଇଯିବ, ଲମ୍ପସ୍ ବେଶୀ ବନିବନି ଆଉ ଆମର ଯେଉଁ ପେଡ଼ାର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ଯେଉଁ ପ୍ରପର୍ ମିଲ୍କ ପାଉଡ଼ରଟା, ସେଇଟା ଯେକୌଣସି ଲିକ୍ୱିଡ଼ ସହିତ ଯଦି ଆପଣ ମିକ୍ସ କରିବେ ନା, ଇଜିଲି ବ୍ଲେଣ୍ଡ ହେବନି ବା ମିକ୍ସ ହେବନି, ଛୋଟ ଛୋଟ ଲମ୍ପସ୍ ବନିଯିବ। କିନ୍ତୁ ଡ୍ୟାରି ହ୍ୱାଇଟନର୍କୁ ଯଦି ଆପଣ ମିକ୍ସ କରିବେ, ଇଜିଲି ବ୍ଲେଣ୍ଡ ହେଇଯିବ ଆଉ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଏଠି ସବୁ ମିଲ୍କ ପାଉଡ଼ରକୁ ପନିରର ଯେଉଁ ମିକ୍ସଚରରେ ପୁରା ବଢ଼ିଆ ସେ ମିକ୍ସ କରିଦେବା। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ଅନ୍ କରିନି। ଫାର୍ଷ୍ଟ ଆମେ ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିଦେବା, ଦେନ୍ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଦେଖିପାରୁଥିବେ ଆପଣ, ଛୋଟ ଛୋଟ ଲମ୍ପସ୍ ଟାଇପ୍ର ଦେଖାଯାଉଛି। ସେଇଟା ପନିରର ଛୋଟ ଛୋଟ ଖଣ୍ଡ ଅଛି। ଯେତେବେଳେ ଆମେ ଏଇଟାକୁ କୁକ୍ କରିବା, ଧୀରେ ଧୀରେ ସେଇଟା ସଫ୍ଟ ହେଇକି ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଏବେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି ଆଉ ସ୍ଲୋ ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ କରିବା। ପୁରା କୁକିଂ ପ୍ରୋସେସ୍ଟା ହିଁ ସ୍ଲୋ ଫ୍ଲେମ୍ରେ ହେବ। ତ ଯେତେବେଳେ ଆପଣ କୁକ୍ କରିବେ, ତୁରନ୍ତ ଆପଣ ଦେଖିବେ ଧୀରେ ଧୀରେ ଯେଉଁ ଆମର ମିକ୍ସଚର୍ଟା ଟିକେ ପତଳା ହେଇଯିବ। ତାପରେ ଇମିଡ଼ିଏଟଲି ଆମର ଯେଉଁ ମିକ୍ସଚର୍ଟା ଥିକ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ୱାନ୍ସ ଥିକ୍ ହେବା ଷ୍ଟାର୍ଟ ହେଇଯିବ ନା, ବେଶୀ ଟାଇମ୍ ଆଉ ଲାଗିବନି। 5 ମିନିଟ୍ ଭିତରେ ଆମର ଯେଉଁ ପେଡ଼ାର ମିକ୍ସଚର୍ ପୁରା ବନିକି ରେଡ଼ି ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆମର ଯେଉଁ ମିକ୍ସଚର୍ଟା ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି। ବିଲକୁଲ ବି ଏଇଠି ହାତ ଛାଡ଼ିବେନି, କଣ୍ଟିନ୍ୟୁ ଏମିତି ଚଲେଇବେ ଆଉ ପ୍ୟାନ୍ ସାଇଡ଼୍ରୁ ବି ସ୍କ୍ରାପ୍ କରିକି ଏମିତି ମିକ୍ସ କରି ଚାଲିବେ। ତ କିଛି ଟାଇମ୍ ପରେ ଦେଖିବେ, ଆପଣଙ୍କର ଯେଉଁ ମିକ୍ସଚର୍ଟା ଏଇ ଟାଇପ୍ର ଥିକ୍ ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ 2 ବଡ଼ ଚାମଚ ଆଡ଼୍ କରିବା ଏଥିରେ ଘିଅ। ଆଉ ଘିଅଟା ଦେଇସାରିଲା ପରେ ଏଗେନ୍ ଆମେ ଏଇଟାକୁ ମିକ୍ସ କରିକି କଣ୍ଟିନ୍ୟୁ ଚଲେଇବା ଆଉ ପାଖାପାଖି 2-3 ମିନିଟ୍ ପାଇଁ କୁକ୍ କରିବା ବା ଯେତେବେଳେ ଯାଏ ଆମର ଯେଉଁ ମିକ୍ସଚର୍ଟା ପ୍ୟାନ୍ ନ ଛାଡ଼ିଛି, ସେତେବେଳେ ଯାଏ କୁକ୍ କରିବା। ତ ଏଇଠି ନନ୍ଷ୍ଟିକ୍ ପ୍ୟାନ୍ ଜାଗାରେ ଯଦି ଆପଣ ଅଲଗା କୌଣସି ବି ଜାଗା ୟୁଜ୍ କରୁଛନ୍ତି ବା ପ୍ୟାନ୍ ୟୁଜ୍ କରୁଛନ୍ତି, ବହୁତ ପସିବିଲିଟି ଥାଏ ତଳୁ ଲାଗିଯିବାର। ତ ସେଥିପାଇଁ ଟ୍ରାଏ କରିବେ, ଯଦି ନନଷ୍ଟିକ୍ ଜାଗା ନାହିଁ, ଅଲଗା କୌଣସି ହେଭି ବଟମ୍ ପ୍ୟାନ୍ ବା ମୋଟା ଜାଗା ୟୁଜ୍ କରିବା ପାଇଁ। ନହେଲେ ମୋଷ୍ଟଲି ଆପଣ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିବା ପାଇଁ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ମିକ୍ସଚରଟା ପ୍ୟାନ୍ରୁ ପୁରା ଛାଡ଼ି ଯାଉଛି, ବିଲକୁଲ ବି ଆଉ ଲାଗୁନି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ପୁରା ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ତାପରେ ତୁରନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଆମର ଯେଉଁ ମିକ୍ସଚରଟା ଆଉ ଟିକେ ଥିକ୍ ହେଇଯିବ। ତ ଏଇଠି ଆମର ଯେଉଁ ପେଡ଼ା ପାଇଁ ମିକ୍ସଚରଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଇମିଡ଼ିଏଟଲି ଆମେ ଏ ଯେଉଁ ମିକ୍ସଚରଟାକୁ ଗୋଟେ ଏମିତି ବଟର୍ ପେପରରେ ସ୍ପ୍ରେଡ଼୍ କରିଦେବା। ଆଉ ଯଦି ବଟର୍ ପେପର୍ ନାହିଁ, ତ ନର୍ମାଲ୍ ଯେକୌଣସି ପ୍ଲାଷ୍ଟିକ୍ ସିଟ୍ ବା ସିଲିକନ୍ ସିଟ୍ରେ ବି ଆପଣ ସ୍ପ୍ରେଡ଼୍ କରିପାରିବେ। ନହେଲେ ଘରର କୌଣସି ନର୍ମାଲ୍ ଷ୍ଟିଲ୍ ଥାଳିରେ ଅଳ୍ପ ଟିକେ ଘିଅ ଲଗେଇକି ସେ ଥାଳି ଉପରେ ବି ଆପଣ ସ୍ପ୍ରେଡ଼୍ କରିପାରିବେ। ତ ଟିକେ ସମୟ ପାଇଁ ଏମିତି ତାକୁ ଛାଡ଼ିଦେବେ ଆଉ ଟିକେ ଯେତେବେଳେ ଗରମ ଥିବ, ସେଇ ହାଲକା ଗରମରେ ତାକୁ ଏମିତି ସେଇ ବଟର୍ ପେପରରେ ଏପଟ ସେପଟ କରିକି ଚକଟି ଦେବେ। ବଟର୍ ପେପର ଏମିତି କଲେ ମିକ୍ସଚରଟା ଆମର ହାତରେ ଷ୍ଟିକ୍ ହେବନି, ଇଜିଲି ମିକ୍ସ ହେଇଯିବ। ଆଉ ଯଦି ବଟର୍ ପେପର ଆପଣଙ୍କ ପାଖରେ ନାହିଁ, ହାତରେ ଆପଣ ଚକଟିବାକୁ ଚାହୁଁଛନ୍ତି, ତ ଟିକେ ଷ୍ଟିକି ରୁହେ ଏଇଟା, ଯେହେତୁ ଗରମ ଗରମ ଆମକୁ କରିବାକୁ ପଡ଼ିବ। ହାତରେ ଅଳ୍ପ ଟିକେ ଆପଣ ଘିଅ ଲଗେଇକି ତାକୁ ଆରାମସେ ଜେଣ୍ଟଲି ମିକ୍ସ କରିବେ। ତ ପୁରା ଯେତେବେଳେ ବଢ଼ିଆ ସେ ମିକ୍ସ ହେଇଯିବ, ସ୍ମୁଥ୍ ହେଇଯିବ, ତାପରେ ଯେଉଁ ସାଇଜ୍ର ଆପଣ ପେଡ଼ା ବନେଇବାକୁ ଚାହୁଁଛନ୍ତି, ସେତିକି ପୋର୍ସନ୍ ନେଇକି ହାତରେ ଫାର୍ଷ୍ଟ ସ୍ମୁଥ୍ କରିଦେବେ। ତାପରେ ଆପଣ ପେଡ଼ା ବନେଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଫୋଣ୍ଡାଣ୍ଟ କଟର୍ ମୋ ପାଖରେ ଥିଲା, ଯେଉଁଟା କେକ୍ ଡେକୋରେସନ୍ ପାଇଁ ୟୁଜ୍ କରାଯାଏ। ତ ସେଇଥିରେ ତା ଉପରେ ହାଲକା ପ୍ରେସ୍ କରିକି ଗୋଟେ ଡିଜାଇନ୍ କରିଦେଇଛି। ଆଉ ଏମିତି କଲେ ମାର୍କେଟରେ ଯେମିତି ଆମର ପେଡ଼ା ମିଳୁଛି ନା, ଏକ୍ଜାକ୍ଟଲି ସେମିତି ଦେଖାଯିବ, ବହୁତ ସୁନ୍ଦର ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ଏମିତି କୌଣସି ଟୁଲ୍ ବା ମୋଲ୍ଡ ନାହିଁ, ତ ପ୍ଲେନ୍ ଏମିତି ଆପଣ ପେଡ଼ା ବନେଇ ପାରିବେ। ନହେଲେ ଘରେ ଥିବା ଜିନିଷରେ ବି ଆପଣ ଇଜିଲି ପେଡ଼ା ଉପରେ ଏମିତି ଡିଜାଇନ୍ ବନେଇ ପାରିବେ। ଯେମିତିକି ଏଇଠି ଦେଖନ୍ତୁ, ଗୋଟେ ଜାଲି ମୁଁ ନେଇଛି, ଯେଉଁଟା ଛଣାଛଣି କରିବା ପାଇଁ ୟୁଜ୍ କରାଯାଏ। ତ ସେ ଜାଲିରେ ବି ଏମିତି ପେଡ଼ା ଉପରେ ହାଲକା ପ୍ରେସ୍ କରିକି ଡିଜାଇନ୍ ବନେଇ ପାରିବେ। ଆଉ ଏଇଠି ଗୋଟେ ଚାମଚରେ ବି ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇବେ। ଫାର୍ଷ୍ଟ ଏମିତି ହାଲକା ପ୍ରେସ୍ କରିକି ଗୋଟେ ସାଇଡ଼୍ରେ ଲାଇନ୍ ପକାଇଦେବେ। ନେକ୍ସଟ ଅପୋଜିଟ୍ ସାଇଡ଼୍ରେ ବି ଏମିତି ହାଲକା ହାଲକା ପ୍ରେସ୍ କରିକି ଲାଇନ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଇଜିଲି ଆପଣ ବନେଇ ପାରିବେ। କୌଣସି ମୋଲ୍ଡ ବା ଟୁଲ୍ ଆପଣଙ୍କୁ ଦରକାର ପଡ଼ିବନି ଆଉ ବହୁତ ଇଜିଲି ଆଉ ଆରାମସେ ଆପଣ ଏଇଟାକୁ ବନେଇ ପାରିବେ। ଡିଜାଇନ୍ କରିବା ଆପଣଙ୍କ କ୍ରିଏଟିଭିଟି, ଯେମିତି ଆପଣ ବନେଇବାକୁ ଚାହୁଁଛନ୍ତି ସେମିତି ବନେଇ ପାରିବେ। ତ ସବୁ ପେଡ଼ା ଏମିତି ବନେଇ ସାରିଲା ପରେ ଉପରେ ଏମିତି ପିସ୍ତାରେ ଗାର୍ନିସ୍ କରିଦେବା। ଆଉ ଏତିକି ମେଜରମେଣ୍ଟ ଆମେ ଯେଉଁ ଏଇଠି ନେଇଛେ ନା, ଆପଣ ମିନିମମ୍ 20ରୁ 25ଟା ରେଗୁଲାର ସାଇଜ୍ର ପେଡ଼ା ଆରାମସେ ବନେଇ ପାରିବେ। ତ ଏଇଠି ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ଏବେ ଗରମ ଅଛି, କିନ୍ତୁ ଥଣ୍ଡା ହେଇସାରିଲା ପରେ ନା ୟାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଗକୁ ବହୁତ ସାରା ପର୍ବପର୍ବାଣୀ ଆସୁଛି। ଯଦି କମ୍ ଟାଇମ୍ ଭିତରେ ଆପଣଙ୍କୁ କିଛି ସ୍ପେଶାଲ୍ ବନେଇବାର ଅଛି, ତ ଏ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା, ଆପଣଙ୍କର ମତାମତ ବି ମୋ ସହିତ ସେୟାର କରନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.